ଅର୍ଥକାରୀ ଫସଲ କପା ଚାଷ କରି ଚାଷୀ ହରଡ଼ଘଣାରେ। ଅମଳ କପାକୁ ଚାଷୀ ମଣ୍ଡିରେ ବିକିବା ପାଇଁ ଆଶା ରଖିଛି, ମାତ୍ର ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲାଯାଇ ନଥିବାରୁ ଗୁଣୁପୁର ଅଞ୍ଚଳରେ କପା ଚାଷୀଙ୍କ ଚିନ୍ତା ବଢ଼ିଛି। ଧାର କରଜ ଶୁଝିବା ପାଇଁ କମ୍ ଦାମରେ ବାହାର ରାଜ୍ୟର ବ୍ୟବସାୟୀଙ୍କୁ ଚାଷୀ କପା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ରାୟଗଡ଼ା ଜିଲ୍ଲାର ଗୁଣୁପୁର ଅଞ୍ଚଳରେ କପା ସଂଗ୍ରହ ଶେଷ ପର୍ଯ୍ୟାୟରେ ହେଲେ ଭାରତୀୟ କପା ନିଗମ ଚାଷୀଙ୍କଠାରୁ କପା କ୍ରୟ ଆରମ୍ଭ କରିନି। ଅମଳ କପାକୁ ସୁରକ୍ଷିତ ଭାବରେ ରଖିବାକୁ ଚାଷୀ ଯେତିକି ଚିନ୍ତିତ, ଚାଷ ପାଇଁ ଆଣିଥିବା ଋଣ ପରିଶୋଧ କରିବା ତାଠାରୁ ଅଧିକ ଚିନ୍ତାଜନକ। ନଭେମ୍ବର 26ରେ ଗୁଣୁପୁର ଉପଖଣ୍ଡରେ ମଣ୍ଡି ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲିନଥିବାରୁ ଅସାଧୁ ବ୍ୟବସାୟୀଙ୍କ ନଜରରେ କପା ଚାଷୀ। ଆମର ଏଇଠର ଏରିଆର ଲୋକମାନେ ଧାନ ଆଉ କପା ଉପରେ ନିର୍ଭର କରନ୍ତି। ଆଉ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କପା ମାଣ୍ଡି ଖୋଲାଯାଇନି, ଆମେ ଅକ୍ଟୋବର ମାସରୁ ଆଦାୟ କରୁନି। କପା କେତେ ଦିନ ଏମିତି ରଖିପାରିବୁ? ଯେହେତୁ ମାଣ୍ଡି ଖୋଲାଯାଉନି କି ଆମେ ବି ଜାଣିପାରୁନୁ ଗଭର୍ଣ୍ଣମେଣ୍ଟର ରେଟ୍ କ'ଣ ଅଛି, ସେଥିପାଇଁ ବାହାର ଦଲାଲକୁ ବିକିବାକୁ ବାଧ୍ୟ ହେଉଛୁ ଆମେ। ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇ ନାହିଁ। ଏହାଦ୍ୱାରା ଆମେ ବାହାରୁ ଋଣ ଆଣି ଆମେ ଚାଷ କରୁଛୁ। ସେ ପଇସା ପ୍ରକୃତ କପାର ମୂଲ୍ୟ ବି ଆମେ ଜାଣିପାରୁନୁ। ଏହାଦ୍ୱାରା ଆମେ ବାଧ୍ୟ ହୋଇ ବାହାରେ କପା ବିକିବାକୁ ବାଧ୍ୟ ହେଉଛୁ, ଯେହେତୁ କି ଆମେ ବାହାରୁ ଋଣ କରିକିନା ଚାଷ କରୁଛୁ। ସରକାର ତରଫରୁ ମାଣ୍ଡିଟି ଖୋଲିଥିଲେ ଆମେ ସରକାର ରେଟ୍ ଜାଣିଥାନ୍ତୁ ବି, କପା ସରକାର ତରଫରୁ ଆମେ ଦୁଇ ପଇସା ଅଧିକ ପାଇଥାନ୍ତୁ। ଆମେ ଋଣ ବାଡ଼ି କରିକି କରୁଛୁ, କପା କମ୍ ରେଟ୍ରେ ଦେଇ ଦେଉଛୁ। ଗୁଣୁପୁର କୃଷି ଜିଲ୍ଲାରେ ଚଳିତ ବର୍ଷ 25,912 ହେକ୍ଟର ଜମିରେ କପା ଚାଷ ହୋଇଛି। ଗୁଣୁପୁର ବ୍ଲକରେ 7391, ପଦ୍ମପୁର ବ୍ଲକରେ 4150 ହେକ୍ଟର, ଗୁଡ଼ାରୀ ବ୍ଲକରେ 3737 ହେକ୍ଟର ଓ ରାମନଗୁଡ଼ା ବ୍ଲକରେ ସର୍ବାଧିକ 10,674 ହେକ୍ଟର ଜମିରେ କପା ଚାଷ ହୋଇଛି। କପାର ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 7512 ଟଙ୍କା ଧାର୍ଯ୍ୟ ହୋଇଛି। ତେବେ ମଣ୍ଡି ଖୋଲି ନଥିବାରୁ କମ୍ ଦରରେ ଚାଷୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ସେପଟେ ଗୁଣୁପୁର ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କହିଛନ୍ତି, ଖୁବ୍ ଶୀଘ୍ର ମଣ୍ଡି ଖୋଲାଯିବ। ତାର ମଣ୍ଡି ଅଲରେଡ଼ି ତ ଆମର ଡିଏଲପିସିରେ 26 ନଭେମ୍ବର ଡିକ୍ଲେୟାର ହେଇଯାଇଛି। ଆଉ ପରଚେଜ ଏଜେନ୍ସି ସିସିଆଇ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ଲେଟର ଆସିନି। ଆଉ ତେଣୁକରି କପା କ୍ରୟ ବିକ୍ରୟ ହେଇପାରୁନି। କିନ୍ତୁ ଆମେ ଅଲରେଡ଼ି ଇଣ୍ଟିମେଟ୍ କରିଛୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ କୃଷି ବିଭାଗକୁ। ସେମାନଙ୍କର ଭେରିଫିକେସନ ଉପରେ ଆମେ ସାର୍ଟିଫାଏ କରୁଛୁ। ଫାର୍ମର ଯାଇକରି ରେଜିଷ୍ଟ୍ରେସନ ପ୍ରୋସେସ୍ ଆରମ୍ଭ ହେଲାଣି। ମୁଁ ଭାବୁଛି ଅତି ଶୀଘ୍ର ଏ ସପ୍ତାହ ଭିତରେ କପା କିଣା ବିକା ହେବ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।